now you are under arrest. Correct for arresting. देखो तो सैनिक पेट्रोल मना करছেন না এসব মিছ না देखो तो যা কইলে তুমি বড় করে অনেক বড় আর কি ऐसा और গেরবটি কখন করে রিপোর্ট किए बासुरी को आज गोटे बेड को भीतर बेड पर जाछि बहुछ समस्त बहु पर गोटे काबी बुझछि किंतु मस्जिद कर को भीतर ही रहि जाउछि ओ पता ठीक सुना मो जीवन आकाशे এই তো কাইয়া তো দেখোছা যেমিতি ডাকো লগে যাচ্ছে Jeri gola dago se odino me Seno cheki pada sabali Jivan jano cheki विचित्र आपको जीवन नाटक मु आपन कथा लाउची उपयुक्त साथी प्रमाण दे मु आपको निर्देश खुलास करे मोर विश्वास तुम निर्देश खुलास हो औ अदिन मेघर कहानी अंतिम घटियो सार नुहे बंधु आज मु बहुत खुशी आज मु बहुत क्रिकेट में सदासी ए देख तो पाई गाली संख्या कितने कोण आयिलो एवनी तो ते नाली पडना बहुत खूप पादी बोलवाली अरे ती को गुडे जुजुची बोधे की गुडे मरी जाईची ओ के छोड़ी रे आउट
ସୁନ୍ଦରପୁରକୁ ରାସ୍ତା ନୂଆ ହେଇ ଆସିଛନ୍ତି ବୋଧହୁଏ। ଏଇ ଯୋଉ ରାସ୍ତାଟା ଦେଖାଯାଉଛି ଏଇଟା ସୁନ୍ଦରପୁର ଯାଇଛି, ଆଉ ସେ ଯୋଉ ଗାଁଟା ଦେଖାଯାଉଛି ସେଇଟା ହଉଛି ସୁନ୍ଦରପୁର। ଆଚ୍ଛା ବାବୁ, ଆପଣଙ୍କର କଣ ହେଇଛି? କଣ ତ ହବ ବାବୁ, ମୋର ଗୋଟେ ଭାଇ ଆଜି ମରିଯାଇଛି, ତା ଶବ ସତ୍କାର କରୁଥିଲି। ଭଗବାନ ତାକୁ ମୋ ପାଖରୁ ଛଡ଼େଇଲେ। ଭଗବାନ ବିଚିତ୍ର ସୃଷ୍ଟି, କେତେବେଳେ କାହାରେ କଣ ବି କରିପାରନ୍ତି, କିଏ ତ କହିପାରିବ? ବିଷ୍ଣୁ ହାତକୁ ଭାଙ୍ଗିଯାଉ ସେ ତ କିନ୍ତୁ ମୋ ଘରର ବୋହୁଟା ସେ ସତ୍ୟକୁ ମାନି ନେଇପାରୁନି। ବାବୁ, ମୋ ବୋହୁଟାକୁ ଟିକେ ବୁଝେଇ ଦେଇପାରିବି? ତା ସ୍ୱାମୀ ମରି ଯାଇଥିଲା ପରେ ବି ସେ ବିଧବା ହେବାକୁ ଚାହୁଁନି। ଏ ନିୟତିର ନିଷ୍ଠୁର ଆଦେଶକୁ ସେ ମାନି ନେଇ ପାରୁନି। ବାବୁ, ବଡ଼ ଆଶ୍ଚର୍ଯ୍ୟ କଥା ବାବୁ, ସ୍ୱାମୀ ମଲା ପରେ ବିଧବା କେମିତି ମାନିବ ବାବୁ? ବିବାହର ଚତୁର୍ଥ ଦିନରେ ପାଦରୁ ଅଣତା ଗଲି ମନ ତା ମଥା ମିଳିଗଲା, କେମିତି ମାନିବ? ସେଥିପାଇଁ ସେ ପାଗଳି ହେଇ କାନ୍ଦୁଛି। ମୁଁ ମନେ କରୁଛି ଆପଣ ତାକୁ ବୁଝେଇ ଦେଇପାରିବେ। ମୁଁ ମନା କରୁଥିଲି ବାବୁ, ମୁଁ ଆପଣଙ୍କ ହାତ ଧରୁଛି। ଆଚ୍ଛା ହଉ, ମୁଁ ମୋ ଭଉଣୀ ଘରକୁ ଯିବା ଆପଣଙ୍କ ବୋଉକୁ ବୁଝେଇଦେବି। ଧନ୍ୟବାଦ ବାବୁ, ଏତିକି କରିପାରିଲେ ମୁଁ ତୁମ ପାଖରେ ରୋଗୀ ହେଇ ରହିଯିବି। ଚାଲ ବାବୁ, ମୋ ସାଙ୍ଗରେ ଆପଣ ଆମ ଘରକୁ ଚାଲନ୍ତୁ, ଆଉ ଭାବି ନେବେ ଆପଣଙ୍କ ଭଉଣୀ ପରି ମୋ ବୋହୁଟା ବି ଆପଣଙ୍କ ଗୋଟେ ଭଉଣୀ। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ତମେ ତା ସଂସାରକୁ ଅନ୍ଧାର କରିଦେବାର ମାନେ କଣ କହିଲ? ବାସର ଶେଷରେ ତମେ ମୋତେ ଏକା କରି ଛାଡ଼ି ଚାଲି ଯାଇଥିଲ, ହେଲେ ତମେ ଆଉ ଫେରିଲନି। ତମେ କୁହ, ସେମାନେ ସମସ୍ତେ ମିଶି ମୋତେ ବିଧବା ସଜାଇ ଦେବା ପାଇଁ ବାଧ୍ୟ କରୁଛନ୍ତି। ମୋ ହାତରେ ଚକା ମତାରେ ଚିତ୍ର ପୋଛି ଦେବା ପାଇଁ ବାଧ୍ୟ କରୁଛନ୍ତି। ହେଲେ କେମିତି ମନୋଜ, କେମିତି? ତମକୁ ମୋ ପାଖରେ ମୁଁ କେମିତି ଦୂରେଇ ଦେବି ମନୋଜ? ମୁଁ କେମିତି ଦୂରେଇ ଦେବି? ମୋ ଟଙ୍କା ସୁନ୍ଦରରେ ତମେ ପରେ ସେମିତି ବଞ୍ଚି ରହିଛ, ସେମିତି ବଞ୍ଚିବା ମରିବା ନିୟତିର ଖେଳ ଭୂମି। ଦେଖନ୍ତୁ ମୁଁ କଣ ଅପରିଚିତ ହେଲେ ବି ଯେହେତୁ ତମକୁ ଭଉଣୀର ସମ୍ବୋଧନ ଦେଇସାରିଲିଣି, ହିସାବ ତମ ଭଉଣୀ। ଯଦି ତାହେଲେ ଏମାନଙ୍କୁ ବୁଝାଉ ଭାଇ, ଏମାନେ ଯେମିତି ମୋ ମତରେ ସିନ୍ଦୁର ଆଉ ମୋ ହାତରେ ଚକା ଭାଙ୍ଗିବା ପାଇଁ ମୋତେ ବାଧ୍ୟ ନ କରନ୍ତି। କିନ୍ତୁ ତମକୁ ଏ ନିଷ୍ଠୁର ସତ୍ୟକୁ ମାନିବାକୁ ପଡ଼ିବ ଭଉଣୀ। ଏ ହିନ୍ଦୁ ଧର୍ମର ପରମ୍ପରା କୁହେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଏ। ତମେ କଣ ଚାହ ଭଉଣୀ ତମ ସ୍ୱାମୀର ଆତ୍ମା ଶାନ୍ତି ପାଉ ନ ପାଉ? ତମେ କଣ ଚାହ ତମର ସ୍ୱାମୀର ଆତ୍ମା ପେଟ ପାଇଁ ଘୁରି ବୁଲୁ? ମୁଁ ଏହା କେବେ ବି ଚାହେଁନି। ଦିଅ ମୋ ହାତରେ ଚକା ବେଦି ଦିଅ, ମୋ ହାତରେ ସିନ୍ଦୁର ପୋଛି ଦିଅ, ମୋତେ ଜଳେ ଶାଢ଼ୀ ପିନ୍ଧେଇ ମୋତେ ବିଧବା ସଜେଇ ଦିଅ। ନାଇଁ, ଏ ଶାଢ଼ୀ ମୁଁ ମୋ ଭଉଣୀ ପାଇଁ ଆଣିଛି। ଆପଣ ମୋତେ ଭଉଣୀ କରି ସମ୍ବୋଧନ କରୁଥିଲେ, କାହିଁକି କରୁଛନ୍ତି? ଦିଅ ଦିଅ ସେ ଶାଢ଼ୀ।
ଶୁଣିଲେ ମୋ ଉପରେ ଛାପ ପକେଇ ଏ ଭାଇ ତୁ କାନ୍ଦୁଛୁ ତୁ ଜାଣିଛୁ ତୋର ମୁଁ ଜମା ସହିପାରିବିନି ଏ ଭାଇ ତୁ ମୋର ଗୋଟେ ବୋଲି ଭାଇ ମାନେ ମୋ କଥାରେ ପଡ଼ି ପଡ଼ିছিল ମାନେ ମତେ ଯେମିତି ରାଜିବାକୁ ପଡ଼ିବ ମୁଁ ଆସୁ ମାନେ ମୁଁ ଆସୁଛି ଏ ଭାଇ କାହିଁକି ଭାଇ କାହିଁକି ଆମ ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ କାହିଁକି ଦେଇଗଲା ଦାଗ ଏ ଭାବିଦେଲା ନାଇଁ ସେ ଶାଢ଼ୀ ସକା ସିନ୍ଦୁର ଆଉ କିଛି ଦରକାର ନାହିଁ ତାକୁ ସାନ ବୋହୂ କେବେ ପିନ୍ଧି ପାରିବେନି ତମେ ତାକୁ ଫେରେଇ ନିଅ ମୁଁ ଜାଣେ ବାବୁ ମୁଁ ଗରିବ ଲୋକ ଆପଣଙ୍କ ଘରେ ବନ୍ଧୁ ବାନ୍ଧିବାର ଯୋଗ୍ୟତା ମୋର ନାହିଁ ଯୌତୁକ ବାବଦ କିଛି ଦେଇପାରିନି ବୋଲି ଆପଣ ମନ ଦୁଃଖ କରୁଛନ୍ତି ହେଲେ ମୁଁ କଥା କହୁଛି ବାବୁ ଆପଣ